ସମସ୍ତେ ତା ସାଙ୍ଗରେ ଆପଣମାନେ ସମସ୍ତେ ଭଲ ଆସିଥିବେ, ଜଣେମାନେ ସବୁ ଭଲ ଅଛନ୍ତି, ଇଏ ଟ୍ରାଇପଡ଼ ଅର୍ଡ଼ର କରିକି ସବୁ ଭଲ ଅଛି, ରିଙ୍ଗଲାଇଟ୍ ଟ୍ରାଇପଡ଼। ତ ଆଜି ସେ ରିଙ୍ଗଲାଇଟ୍ ଟ୍ରାଇପଡ଼କୁ ଆଜି ଯାହାକି ଅନବକ୍ସିଂ କରିବି, ଯାହା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ ତାକୁ ପଡ଼ିଥିଲା 1400 ପଡ଼ିଥିଲା, ବହୁତ ବଢ଼ିଆ ଟ୍ରାଇପଡ଼, ରିଙ୍ଗଲାଇଟ୍ ଟ୍ରାଇପଡ଼ ବହୁତ ସାରା ଲାଇଟ୍ ଦେଇଛି, କେମିତି କ'ଣ ବହୁତ ଫ୍ୟାସିଲିଟି ରିଙ୍ଗଲାଇଟ୍ ଟ୍ରାଇପଡ଼, ତ ଆଜି ସେଇ ବିଷୟରେ କହିବି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବି, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସିବ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ସେଟ୍ କରି ନେଇଯିବେ। ତ ଚାଲନ୍ତୁ ଦେଖିବା ରିଙ୍ଗଲାଇଟ୍ ଟ୍ରାଇପଡ଼ର କ'ଣ କ'ଣ ସବୁ ଫ୍ୟାସିଲିଟି ରହୁଛି, ଆଉ କେମିତି କ'ଣ ଅନଲକିଂ ରହୁଛି। ତ ଚାଲନ୍ତୁ ଭିଡ଼ିଓକୁ ୱାଚ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ରିଙ୍ଗ ଲାଇଟ୍, ଏଠି ଦେଖିପାରୁଥିବେ ଏଠି RGM ସରି RGB ରିଙ୍ଗ ଲାଇଟ୍, ଏଠି ଦେଖିବା ବହୁତ ସାରା କଲର୍ ଦେଇଛି ରିଙ୍ଗ ଲାଇଟ୍ର, ସବୁ ଦେଖିପାରୁଛି ଏଠି ଡିଫରେଣ୍ଟ ଡିଫରେଣ୍ଟ କଲର୍ ଦେଇଛି। ଆଉ ଇଏ ହେଉଛି ଟ୍ରାଇପଡ଼, ଏଠି ଦେଖିବା ବହୁତ ବଢ଼ିଆ ବଡ଼ ଟ୍ରାଇପଡ଼, ଏଠି ଦେଖିପାରିବେ ଆପଣ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ଯେଉଁ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ କରୁଛନ୍ତି, ତ ଆପଣ ପାଇଁ ଏଇ ଟ୍ରାଇପଡ଼ ବହୁତ କାମରେ ଆସିବ। ଏଠି ଓପନ୍ କରିବା, ଓପନ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଏଠି ତା'ର ଦେଇଛି ଏଠି ରିଙ୍ଗ ଲାଇଟ୍ ଟ୍ରାଇପଡ଼, ଏଠି ହ୍ୱାଇଟ୍ର ଦେଇଛି, ଏଠି ଦେଖିପାରୁଥିବା ବଟନ୍ ଦେଇଛି ଚେଞ୍ଜ କରିବା ପାଇଁ, ଆଉ ଅଫ୍ କରିବା ପାଇଁ ଦେଇଛି, ଏଠି ଚେଞ୍ଜ କରିବେ ଲାଇଟ୍ ଚେଞ୍ଜ କରିବେ, ଏଠି ହ୍ୱାଇଟ୍ କରିବେ, ତ ବହୁତ ସାରା ଏଠି ଦେଇଛି। ଇଏ ଦେଇଛି ଏଇଟା ହେଉଛି କରେଣ୍ଟରେ କେଞ୍ଚା ହେବ, ଏଇଟା ହେଉଛି ଟ୍ରାଇପଡ଼ର ଯେଉଁ ଲଗେଇଲେ ଏଠି ତା'ପରେ ଯେଉଁ ଟ୍ରାଇପଡ଼ର କ୍ଲାମ୍ପ ଲଗେଇବେ ମୋବାଇଲ ଲଗେଇବେ। ତ ଏଠି ଆମେ କରେଣ୍ଟରେ ଗେଞ୍ଜିକି ଆପଣ ଆମେ ଦେଖିବୁ ଏଇଟା କିଭଳି କ'ଣ ଜଳୁଛି। ତ ଚାଲନ୍ତୁ ଇଏ ସେଟିଂ ହେଉଛି, ଦେଖନ୍ତୁ ସେଟିଂ, ତା'ପରେ ଏଠି ଲଗା ହେବ, ତ ଷ୍ଟାଣ୍ଡ ସେଟିଂ ହେଇଯାଇଛି। ତ ଏଇଟା ଦେଖିପାରୁଛେ ଏଇଟା ହେଉଛି କ୍ଲାମ୍ପ, ଏଠି ମୋବାଇଲ ରଖା ହେବ, ଏଇଟା ସବୁ ଏଇଟା ଯେଉଁ ଅଛି ଯେଉଁ ସ୍ପ୍ରିଙ୍ଗ ଅଛି ଏଇଟା ଘୋଡ଼େଇବା ପାଇଁ, ଏଇଟା ଯେଉଁ ଟାଇପ୍ର ଏଠି ଚାର୍ଜର ଗେଞ୍ଜା ହେଇଛି, ଏଠି ଦେଖିପାରୁଥିବେ ଚାର୍ଜର ପିନ୍ର ଡାଟା କେବୁଲ ଦେଇଥିଲା, ଯେଉଁ ଆସିଥିଲା ଡାଟା କେବୁଲ, ଏଠି ଚାର୍ଜର ଏଠି ବହୁତ ଭଲରେ ଟାଇଟ୍ ମାରିଦେବ, ଏଠି ବଢ଼େଇ ପାରିବେ, ଏଠି ଦେଖନ୍ତୁ କେତେ ବଡ଼ ହେଇଗଲା, ବଡ଼ ହେଇଗଲା ଆପଣଙ୍କ ଏଠି 7-8 ଫୁଟ ହେଇଯିବ, ଏଇଟା ଯେ ଆହୁରି ବଡ଼ 7-8 ଫୁଟର ଏଇଟା ହେଇଯିବ, ଏଠି ଦେଖନ୍ତୁ 10-12 ଫୁଟର ହେଇଗଲାଣି, ତ ବହୁତ ବଡ଼, ଆହୁରି ବି ବଡ଼ ଅଛି, ତ ଆମ ହାତ ପାଉନି। ଏଇଟା ଦେଖିପାରୁଥିବେ ଲାଇଟ୍ ଓପନ୍ ହେଇଯାଇଛି, ସୁଇଚ୍ ଅନ୍ ହେଇଯାଇଛି, ଏବେ ବର୍ତ୍ତମାନ ଲାଇଟ୍ ଆସିବ, ଏଠି ଦେଖନ୍ତୁ ଲାଇଟ୍ ଆସିଲା, କଲର୍ ବି ଚେଞ୍ଜ ହେଉଛି, ଦେଖନ୍ତୁ ବହୁତ ସାରା କଲର୍ ଦେଇଛି, ଆପଣ ଯେଉଁ କଲର୍ ଚାହିଁବେ ଆପଣ ୟୁଜ୍ କରିପାରିବେ, ଇନଷ୍ଟାଗ୍ରାମ ରିଲ୍ସ ବନେଇପାରିବେ, ବହୁତ ସାରା କଲର୍ ଦେଇଛି ଏଠି ଦେଖନ୍ତୁ। ତ ଦେଖନ୍ତୁ ମୁଁ ଲାଇଟ୍ ଅଫ୍ କରିଦେଉଛି, ଲାଇଟ୍ କିଭଳିଆ ଦେଉଛି ଦେଖନ୍ତୁ ଅନ୍ଧାର, ଏଠି ଏବେ ବର୍ତ୍ତମାନ ରାତି, ଆଉ ଏବେ ଲାଇଟ୍ ଅଫ୍ କରିଦେଉ, ଦେଖନ୍ତୁ ଲାଇଟ୍ର କିଭଳିଆ ଆସୁଛି, ଏଠି ଲାଇଟ୍ ଚେଞ୍ଜ କଲା ପରେ ଦେଖନ୍ତୁ କେତେ ସାରା ପରିଷ୍କାର ଆସୁଛି, ଏଠି ଦେଖନ୍ତୁ ଆପଣ ଲୋ ଲାଇଟ୍ରେ ବି ଆପଣ ଭିଡ଼ିଓ ଏଠି ରେକର୍ଡ଼ିଂ କରିପାରିବେ, ଭିଡ଼ିଓ ସୁଟ୍ କରିପାରିବେ, ଏଠି ଦେଖନ୍ତୁ। ଆହୁରି ବର୍ତ୍ତମାନ ମୋ କ୍ୟାମେରାର କ୍ୟାମେରାଟା ଟିକିଏ ଭଲ ନାହିଁ, କମ୍ ଅଛି, ତ ସେଇଥିପାଇଁ ମୋର ନାଇଟ୍ରେ ଭଲ ଆସୁନି। ତ ଏଠି ଦେଖିପାରୁଥିବେ ବହୁତ ସାରା ଲାଇଟ୍ ଦେଇଛି, ୟୁଜ୍ କରିପାରିବେ, ଏଇଟା ହେଉଛି ଲୁହାର, ଏଇଟା ଦେଖିପାରୁଥିବେ ଏଇଟା ଲୁହାର ବହୁତ ଷ୍ଟ୍ରଙ୍ଗ, ଆଉ ଏଇଟା ବି ଲୁହାର ଅଛି, ତ ଷ୍ଟ୍ରଙ୍ଗ ପାଇଁ ଏଇଟା ଦେଖନ୍ତୁ, ଏଇଟା ବି ଲୁହାର ଅଛି, ତ ବହୁତ ଷ୍ଟ୍ରଙ୍ଗ ରହିବ, କିଛି ବି ହଲିବ ନାହିଁ, ଆପଣ ଯେତେବେଳେ ଭିଡ଼ିଓ ସୁଟ୍ କଲେ କେବେ ହାତ ମାରିଲେ ଆପଣ ଜମା ହଲିବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିନେଇଯିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନକରିଥିଲେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯେମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଏହାର ହେଉଛି ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଯେଉଁ ଓଡ଼ିଆ ଟୋକା ସୁରଜ ଅଛି, ତ ଯାଇକି ଥରେ ଇନଷ୍ଟାଗ୍ରାମ ଆଇଡ଼ିକୁ ସବସ୍କ୍ରାଇବ୍ ପାଇଛି, ବହୁତ ସାରା ୟୁଜ୍ କଲେଣି ସବୁ ଟ୍ରାଇପଡ଼, ଦେଖନ୍ତୁ ନୂଆ ନୂଆ ଟ୍ରାଇପଡ଼ ଅର୍ଡ଼ର କରିଦେଉଛନ୍ତି ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ, ତ ଇନଷ୍ଟାଗ୍ରାମ ପାଇଁ ପାଗଳ ହେଇଗଲେଣି ଚ୍ୟାନେଲ, ତାଙ୍କ ଆଇଡ଼ିକୁ ଯାଇକି ଫଲୋ କରନ୍ତୁ।